ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ କିଛି ସମୟ ପୂର୍ବରୁ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜ ଦିବ୍ୟ ସିଂହଦେବଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କିନ୍ତୁ ଉପସ୍ଥିତ ନାହାନ୍ତି, ଅର୍ଥାତ୍ ରଞ୍ଜନ ଦାସ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଅଛନ୍ତି। ବୈଠକର ଏଜେଣ୍ଡାରେ କିନ୍ତୁ ମନ୍ଦାକିନୀ ଆପଣ ଜାଣିଛନ୍ତି, ଯେହେତୁ ବନକ ଲାଗି ବିବାଦ ଦିନକୁ ଦିନ ଘନେଇବାର ଲାଗିଛି, ବୁଧବାର ହେବ କି ଗୁରୁବାର ହେବ ତାହାକୁ ନେଇ ଅନିଶ୍ଚିତ ଦେଖାଯାଇଛି। ସେହି ବନକ ଲାଗି ବିବାଦ ବର୍ତ୍ତମାନ ଏଜେଣ୍ଡାରେ ନଥିଲେ ମଧ୍ୟ ଯିଏ ରହିଛନ୍ତି ପରିଚାଳନା କମିଟିର ସଦସ୍ୟ ସିଏ ବନକ ଲାଗି ବିବାଦ ଉପରେ ପ୍ରଥମେ ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ଗଜପତି ମହାରାଜ ଆଉ କିଛି ସମୟ ପରେ ସେ ପ୍ରସଙ୍ଗ ଆଲୋଚନା ହେବ କହିଥିଲେ। ଏବଂ ଏହାପରେ ସୁଦର୍ଶନ ପଟ୍ଟନାୟକ ଯିଏ ଖୋଦ ପରିଚାଳନା କମିଟିର ସଦସ୍ୟ ହୋଇ ପରିଚାଳନା କମିଟିକୁ ତେର୍ଛା ବାଣ ମାରିଥିଲେ, ରତ୍ନ ଭଣ୍ଡାର କିଭଳି ଭାବରେ ଖୋଲାଯିବ, ଚାରିଦ୍ୱାର କିଭଳି ଭାବରେ ଖୋଲାଯିବ, ସେହି ପ୍ରସଙ୍ଗରେ ମଧ୍ୟ କିଛି ସମୟ ପୂର୍ବରୁ ସେ ଉତ୍ଥାପନ କରିଥିଲେ, କିନ୍ତୁ ସେହି ପ୍ରସଙ୍ଗ ବର୍ତ୍ତମାନ ମଧ୍ୟ ସ୍ଥାନ ପାଇଲା ନାହିଁ ବା ସେହି ପ୍ରସଙ୍ଗ ବର୍ତ୍ତମାନ ଏଡ଼େଇ ଯାଇଛି। ଏବଂ ବର୍ତ୍ତମାନ ଅପଡେଟ୍ ହେଉଛି ବର୍ତ୍ତମାନ ଯେଉଁ ଆଦର୍ଶ ଗୁରୁକୁଳ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ସେବାୟତମାନଙ୍କ ପିଲାମାନଙ୍କ ପାଇଁ ଯେଉଁ ଆଦର୍ଶ ଗୁରୁକୁଳ ଯେଉଁ ରହିଛି ମାଟିତୋଟାରେ ପାଖାପାଖି 14 ଏକର ପରିମିତ ଜାଗାରେ, କାରଣ ସେଥିପାଇଁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ 6 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ରାଜ୍ୟ ସରକାରଙ୍କ ଅଭଡ଼ା ଯୋଜନାରେ ପାଖାପାଖି 20 କୋଟି ଟଙ୍କାର ମଧ୍ୟ ଅନୁଦାନ ମିଳିଛି। ତ ତାର ଅଗ୍ରଗତି ସମ୍ପର୍କରେ ଆଲୋଚନା ଚାଲିଛି ଏବଂ ତା ସହିତ ଆମେ କହିପାରିବା ଯେଉଁ ସେବାୟତଙ୍କ ଯେଉଁ ଆବାସ ଯୋଜନା ରହିଛି ବା ସେବାୟତଙ୍କ ଯେଉଁ ବାସଗୃହ ପାଇଁ ଯେଉଁ ଯୋଜନା ରହିଛି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସକ୍ଷମ ନାହାନ୍ତି ସେହି ସେବାୟତମାନଙ୍କ ପାଇଁ କିଭଳି ଭାବରେ ହରଚଣ ସାହି ଏବଂ ମାଟି ମଣ୍ଡପ ସାହି ମୌଜାରେ 5 ଏକର ପରିମିତ ଜାଗାରେ ସେବାୟତ ଆବାସ ଯୋଜନା କରାଯାଇଛି, ପାଖାପାଖି 400 ଜଣ ସେବାୟତ ଉପକୃତ ହେବେ, ତା ଉପରେ ବିଶେଷ କରି ଆଲୋଚନା କରାଯାଉଛି। ଏବଂ ବିଶେଷ କରି ବାଉଳି ମଠର ଉନ୍ନତିକରଣ କିଭଳି ହୋଇପାରିବ, କାରଣ ଆପଣ ଜାଣିଛନ୍ତି ବାଉଳି ମଠ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ବାଉଳି ମଠର ଉନ୍ନତିକରଣ ହୋଇପାରିବା, ବାଉଳି ମଠ ଉପରେ ମଧ୍ୟ ମାନ୍ୟବର କୋର୍ଟରେ ମଧ୍ୟ କେସ୍ ରହିଛି। ଏବଂ ଏହା ସହିତ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜମି ରହିଛି ରାଜ୍ୟ ତଥା ରାଜ୍ୟ ବାହାରେ, ତାକୁ କିଭଳି ଭାବେ ଡିଜିଟାଇଜେସନ୍ କରାଯାଇପାରିବ, ଯାହାଫଳରେ କି ଚିହ୍ନଟ ପ୍ରକ୍ରିୟା ଅତି ସହଜ ହୋଇପାରିବ, ତାହାର ଉପରେ ବିଶେଷ କରି ଆଲୋଚନା ଚାଲିଛି। ଏବଂ ଚଳିତ ବର୍ଷ ରଥଯାତ୍ରା ଏବଂ ସ୍ନାନଯାତ୍ରାରେ କ'ଣ କ'ଣ ସବୁ ତ୍ରୁଟି ବିଚ୍ୟୁତି ରହିଛି, ଆପଣ ଜାଣିଛନ୍ତି ରଥଯାତ୍ରା ସମୟରେ ଯେଉଁଭଳି ଭାବରେ ପରମ୍ପରାକୁ ଉଲ୍ଲଂଘନ କରାଯାଇ ରାତିରେ ରଥ ବିଡ଼ା ହେଲା ଏବଂ ପହଣ୍ଡି ସମୟରେ ଅତ୍ୟଧିକ ସେବାୟତଙ୍କ ଯୋଗୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରୁ ସାମାନ୍ୟ ଢଳି ପଡ଼ିଥିଲେ ଏବଂ ରଥ ଉପରେ ମଧ୍ୟ ସେବାୟତମାନେ ମୋବାଇଲରେ ଅଣସେବାୟତମାନେ ଚଢ଼ି ମୋବାଇଲରେ ମହାପ୍ରଭୁଙ୍କ ସହିତ ଭିଡ଼ିଓ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କଲେ, ତାରି ଉପରେ ବିଶେଷ କରି କ'ଣ କାର୍ଯ୍ୟାନୁଷ୍ଠାନ ହୋଇଯିବ ତାହାରି ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ରଥଯାତ୍ରାରେ କ'ଣ ସବୁ ତ୍ରୁଟି ବିଚ୍ୟୁତି ରହିଛି ଯାହାଫଳରେ ଆଗାମୀ ଆସନ୍ତା ବର୍ଷ ରଥଯାତ୍ରାରେ ଏହି ତ୍ରୁଟିକୁ ସୁଧାର ଯାଇପାରିବ, ତାରି ଉପରେ ଆଲୋଚନା ଚାଲିଛି। ଏବଂ ବିଶେଷ କରି 2023ରେ ଏହା ପୂର୍ବଥରକ ଯେଉଁ 2 ଗୋଟି ପରିଚାଳନା କମିଟି ଏବଂ 2022ରେ ଯେଉଁ 2 ଗୋଟି ପରିଚାଳନା କମିଟିର ବିବରଣୀ ରହିଥିଲା ତାକୁ ମଧ୍ୟ କିଭଳି ଭାବରେ ଦୃଢ଼ୀକରଣ କରାଯାଇପାରିବ ତାରି ଉପରେ ମଧ୍ୟ ବିସ୍ତୃତ ସମୀକ୍ଷା ରହିଛି। କିନ୍ତୁ ବୈଠକରେ ମୁଖ୍ୟ ମୁଦ୍ଦା ପାଲଟିଥିଲା ବନକ ଲାଗି ପ୍ରସଙ୍ଗ, ଆପଣ ଜାଣିଛନ୍ତି 1 ତାରିଖରେ ଅନୁଷ୍ଠିତ ହେବାକୁ ଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଯେଉଁ ବୈଠକରେ ବନକ ଲାଗି ବିବାଦର ସମାଧାନ ହୋଇଥିଲା, କିନ୍ତୁ ଗତ 1 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁପସ୍ଥିତ ରହିବାରୁ ପରିଚାଳନା କମିଟି ବୈଠକ ବାତିଲ ହୋଇଥିଲା। ଆଜିର ବୈଠକରେ ଏଜେଣ୍ଡାରେ ବନକ ଲାଗି ବିବାଦ ବା ବନକ ଲାଗି ପ୍ରସଙ୍ଗ ମନ୍ଦାକିନୀ ନଥିଲେ ମଧ୍ୟ ବନକ ଲାଗି ବିବାଦ ନିହାତି ଭାବରେ ଏହି ପ୍ରସଙ୍ଗ ଉଠିପାରେ, ବୈଠକରେ ନିଷ୍କର୍ଷ ବାହାରିପାରେ, କାରଣ ଦତମହାପାତ୍ର ସେବାୟତମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି, ବୁଧବାର କରିବେ ନହେଲେ ଗୁରୁବାର କରିବେ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ବିଧିବଦ୍ଧ ଭାବରେ ଯାହା ସୂଚନା ଆସି ପହଞ୍ଚୁଛି ନିଷ୍ପତ୍ତି ନିଆଯିବ ବନକ ଲାଗି ବିବାଦ ଉପରେ ଆଜି ଜବନିକା ପଡ଼ିବ। ତେବେ ମୋଟାମୋଟି ଭାବରେ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବୈଠକଟି ଆରମ୍ଭ ହୋଇଛି କିଛି ସମୟ ପୂର୍ବରୁ, ଅପେକ୍ଷା ରହିଲା ବନକ ଲାଗି ବିବାଦ ଏବଂ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ତ ଏଜେଣ୍ଡାରେ ନାହିଁ, ତାରି ଉପରେ ମଧ୍ୟ କ'ଣ ଆଲୋଚନା ହେଉଛି, କାରଣ ଚାରିଦ୍ୱାର ଖୋଲିବା ଉପରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି, କେବଳ 2ଟି ଦ୍ୱାର ଖୋଲାଯାଇଛି, ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଖୋଲାଯାଇଛି, ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାର ବନ୍ଦ ରହିଛି। ତ କିଭଳି ଭାବରେ ସମସ୍ତ 4ଦ୍ୱାର ଖୋଲାଯାଇପାରିବ, ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବାକୁ ଯିବେ, ତାରି ଉପରେ ଆଲୋଚନା ହୋଇପାରେ, କିନ୍ତୁ ରତ୍ନଭଣ୍ଡାର ପ୍ରସଙ୍ଗରେ କୌଣସି ବର୍ତ୍ତମାନ ଏପର୍ଯ୍ୟନ୍ତ ଆଲୋଚନା ହୋଇନାହିଁ, ଯେହେତୁ ଖୋଦ ପରିଚାଳନା କମିଟିର ସଦସ୍ୟ ସୁଦର୍ଶନ ପଟ୍ଟନାୟକ ରତ୍ନଭଣ୍ଡାର ପ୍ରସଙ୍ଗରେ ପରିଚାଳନା କମିଟିର ଅପାରଗତାକୁ ଦାୟୀ କରିଥିଲେ, ସେଥିପାଇଁ ଗଜପତି ମହାରାଜଙ୍କୁ ଚିଠି ମଧ୍ୟ ଲେଖିଥିଲେ। ତ ସେହି ପ୍ରସଙ୍ଗ ନିହାତି ଭାବରେ ଆଜିର ଉଠିବାର ଆବଶ୍ୟକ ରହିଛି, କାରଣ ଆଗାମୀ ଦିନରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଆଗାମୀ 7 ତାରିଖ 10 ତାରିଖ ଏବଂ 21 ତାରିଖରେ ମଧ୍ୟ ମାନ୍ୟବର ହାଇକୋର୍ଟ ରତ୍ନଭଣ୍ଡାର ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ। ତେବେ ମୋଟାମୋଟି ଭାବରେ ପରିଚାଳନା କମିଟି ବୈଠକଟି ଆଜିର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରିଛି।